সমস্তক মোর নমস্কার আশা করে আপন মানে ভালরে থিবে মু ভি বহুত ভালরে আছি রাজেশ্বরী ব্লক পুনি থরে আপন মানকু স্বাগত করুছি দেখুন তো এতে পুরা সকাল সকাল তাই 8:30 হেলানি মু কাম দাম সারলি তারপর পত্তা কুকুড়া কো যে ঘরে পুরা ঘরে রাখুছি সে ঘর কো আপে মু যাউছি সে পত্তা কুকুড়া কেতে অন্ডা আজি রাতি দে অন্ডা দেইছন্তি দেখিয়া ଚାଲନ୍ତୁ ଦେଖିବା କ୍ୟାମେରା କରିକି ମୁଁ ଦେଖେଇବି ଅଣ୍ଡା କେମିତି କୁଢ଼େଇବି ଅଣ୍ଡା କେତେ ଦେଇଛନ୍ତି ଦେଖେଇଦେବି ଏବେ ସେମାନେ ପଦାରେ ରଖିଛୁ ଘେର ଭିତରେ ସବୁ ସେମାନଙ୍କୁ ବାହାରେ ରଖିଦେଇଛୁ ଭିତରେ କେତେ ଅଣ୍ଡା ଅଛି ଆଜି ଦେଖିବା ଦେଖନ୍ତୁ ହଁ ସେମାନେ ସବୁ ଝପରେ ଆଁ ଆଁ କରୁଛନ୍ତି ସେମାନଙ୍କୁ ଖାଇବାକୁ ଦେବା ପଡ଼ିବ ପାଣିରେ କେତେ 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 କ'ଣ ଶୁଣିଥିବେ ଆ କିଛି ଦେଲେ ମାନେ ଏବେ ଖାଉଛନ୍ତି ପୁରା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି ଚାରିପଟେ ପାଣିରେ କେମିତି ପହଞ୍ଚୁଛନ୍ତି ଖାଇସାରିଲା ପରେ ଘରକୁ ଯାଉଛନ୍ତି ସେପଟେ ସେପଟେ ଦେଖନ୍ତୁ ଆମର କାଠ ପିଞ୍ଜା ଚାଲିଛି କାଠ ପିଞ୍ଜା ଚାଲିକି ବର୍ଷା ହେବ ତ କାଠ ପିଞ୍ଜିକି ରଖିଦେଇଥିବା ହେଇଗଲା ପିଞ୍ଜା ହେଇଗଲା ଦେଖନ୍ତୁ କାଠ ପିଞ୍ଜା ଚାଲିଛି କେତେ ଗୁଡ଼ା ପିଞ୍ଜିଲ ସେତିକି ଏବେ ରୋଷେଇ କରିବା ତ ସେଇଥିପାଇଁ କାଠ ପିଞ୍ଜା ଚାଲିଛି ବର୍ଷା ହେବ ବୋଧେ ପାଗଟା ଆଜି ଅନ୍ଧାରିଆ ଦେଖାଯାଉଛି ପାଣି ଆସିଲା ନା କ'ଣ ପାଣି ପାଇପ୍ଟା ଲଗେଇ ନାହିଁ ଯେ ଆସିଥିବ ବୋଧେ ପାଣି ଯାକୁ ପାଣି ଆସିଛି ପଡ଼ୁଛି ପାଇପ୍ଟା ଲଗେଇଲ ଡ୍ରମ୍ରେ ଦେଇଦେବା ସେଇଠି ପାଣି ପଡ଼ିବ
ଘରେ ପାଣି ଆସିଲାଣି ସାତଟା ବାଜିଲାଣି। ଏଇଟା କେଉଁଠି ଅଣ୍ଡା ଦେବ ବୋଧେ ଜାଗା ଖୋଜୁଛି ତାକୁ ଧରିକି ଢୋକେଇ ଦେବା। ଆ ଆ ଏଇଠି ଆ ଆ ତାକୁ ଧରିକି ଢୋକେଇଲେ କାଣି କେଉଁଠି ଦେଉଛି ଅଣ୍ଡା ପାତା ନାହିଁ। ଏଇଠି ପଶିବ ବେଳେ ଧରିଦେବ ମିଠା ହେଇଛି ନା ନାହିଁ ତରକାରୀଟା ସାଇଡ୍ କରି ରଖ। ତାକୁ ଗୋଟେ ଅଣ୍ଡା ଦେଇଛନ୍ତି ଯେ କୁଢେଇଲ ନା ନାହିଁ ବାହାରକୁ ବାହାର ଦେଇଛ ମୁଁ ଯାଇକି ତାହେଲେ କୁଢେଇ ଆଣିବି କେତେ ଦେଇଥିବେ ଆମେ ଖାଉଛନ୍ତି ଖାଇ ସାରିଲେ ବଜାରକୁ ଯିବେ ତ ମୁଁ ଏବେ ବତକ ଗୁଡ଼ାକ ବାହାରକୁ ବାହାର କରିଦେଇଛନ୍ତି ମୁଁ ଯାଇକି ଅଣ୍ଡା ଗୁଡ଼ାକ ଢେଇ ଆଣିବି କେତେ ଅଣ୍ଡା ଦେଇଥିବ ଦେଖିବା ଆଉ କୁକୁଡ଼ାଟା ଗୁଡ଼ାଇ ଦେଇଛ ସେ ବି ଅଣ୍ଡା ଦେଇଥିବ ଆଜିକାଲି ଏବେ ଆମର ପୁରୁଣା ଘର ଏଇ ପୁରୁଣା ଘରେ ହଂସ ସବୁ ରହନ୍ତି ବତକ ବତକ ମାନେ ସବୁ ଘର ଭିତରେ କେତେ ଅଣ୍ଡା ଦେଇଥିବେ ଦେଖିବା ଚାଲନ୍ତୁ ଦେଖିବା ଅଣ୍ଡା କୁଢେଇବା ଏଇଥିରେ ମୁଁ ଅଣ୍ଡା କୁଢେଇବି ଏବେ ହେଲା ଏତିକି ଦେଇଛନ୍ ଅଣ୍ଡା ଦେଖନ୍ତୁ ଆଜି ଏତିକି ଅଣ୍ଡା ଦେଇଛନ୍ତି ଆମ ବତକ ମାନେ ସବୁ ବଡ ବଡ ଅଣ୍ଡା ଦେଖନ୍ତୁ ଗୋଟେ ଏତେ ବଡ ବଡ ଅଣ୍ଡା ଏଇ ପୁରୁଣା ଘର ଭିତରେ ସବୁ ବତକ ଗୁଡାକୁ ବାହାର କରିଦେଇଛୁ ବାହାରେ ସବୁ ଅଛନ୍ତି ଦେଖନ୍ତୁ ଏବେ ଆମ ଆଉ ଗୋଟେ ଘରକୁ ଆସିଲୁ ଅଣ୍ଡା ଗୁଡ଼ାକ ନେଇକି ଆସିଲୁ ଏଠି ଏବେ ରଖିଦେବା ଭଲସେ ଅଣ୍ଡା ଗୁଡ଼ାକ ବତକମାନେ ଗୋଟେ ଦିନରେ ଏତିକି ଅଣ୍ଡା ଦିଅନ୍ତି ଦେଖନ୍ତୁ କେତେ ବଡ଼ ବଡ଼ ଅଣ୍ଡା ଦେଖନ୍ତୁ କେତେ ବଡ଼ ବଡ଼ ଅଣ୍ଡା ଏଇଟା ଦେଖନ୍ତୁ ଟିକେ ଅପରିଷ୍କାର ହେଇଛି ଅଣ୍ଡା ଗୁଡ଼ା ତାଙ୍କର ଯେଉଁ ଇଏ ସବୁ ବାହାରିଛି ସେ ଅଣ୍ଡାରେ ସବୁ ଲାଗିଯାଇଛି ସେଗୁଡ଼ା ସବୁ ଧୋଇବା ଗୋଟେକୁ ଦଶ ଟଙ୍କା ଲେଖାଏଁ ବିକ୍ରି କରୁ ବତକ ଅଣ୍ଡା ଗୁଡ଼ା କୁଆଡ଼େ ଗଲ ଧୋଇକି ରଖିବା ନା ଅଣ୍ଡା ଗୁଡ଼ା ଏମିତି ରଖିବା ବତକ ଗୁଡ଼ା ସବୁ ବାହାରେ ଏବେ ବୁଲୁଛନ୍ତି ଗୋଟେ ଗୋଟେ ବତକ ବାହାରେ ବି ଅଣ୍ଡା ଦେଇଥାନ୍ତି ସେଇଠି ବି ଯାଇକି ଦେଖିବା